ହେଇ ଗଲା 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 ମାଙ୍କଡ଼ ମାଙ୍କଡ଼ ମାଙ୍କଡ଼। ଜାଗାଟା ବହୁତ ସୁନ୍ଦର ହେଇଛି, ବଢିଆ ସୁନ୍ଦର। ଏବେ ମହାପ୍ରସାଦ ବିକ୍ରି ହଉଛି ଦେଖନ୍ତୁ। ହ୍ୟାଲୋ ହାଏ ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜି ମୁଁ ଆସିଛି ଢେଙ୍କାନାଳ ଜିଲ୍ଲାର ପ୍ରସିଦ୍ଧ କପିଳାସ ମନ୍ଦିରକୁ ଆଜି ଆସିଛି ମୁଁ ବୁଲିବା ପାଇଁ। ତ ବର୍ତ୍ତମାନ ଯାଉଛି ମୁଁ କପିଳାସ ମନ୍ଦିରକୁ, ବର୍ତ୍ତମାନ ଯାଉଛି, ଗଲେ ଭିଡ଼ିଓ ଦେଖେଇବି ଆପଣମାନଙ୍କୁ। ଏ ଭାଇରେ କେତେ ଲୋକ ରେ। ମୁଁ ତଳୁ ଭାବିକି ଆସିଥିଲି ସାଙ୍ଗେ ସାଙ୍ଗେ ମନ୍ଦିରକୁ ଯିବି ଆଉ ଦର୍ଶନ ସାରିକି ପଳେଇ ଆସିବି। ଦେଖିଲା ବେଳକୁ ଏତେ ଲୋକ। ଛାଡ଼। ଆରେ ସେମାନେ ହେଲେ ପଶୁ ଜନ୍ତୁ, ସେମାନେ ଯାହା ପାଇବେ ତାହା ଖାଇ ପକାଇବେ। ତାକୁ କ'ଣ କହିବୁ, ଯୋଉଠି ଯାହା ପାଇବେ ତାହା ଖାଇବେ। ସାଇଟରେ ଦୋକାନ ବଜାର ବି ପଡ଼ିଛି, ଆଉ ଲୋକମାନେ ଭୋଗରାଗ ସବୁ କିଣିକି ମନ୍ଦିରକୁ ଯାଉଛନ୍ତି। ଦେଖନ୍ତୁ ସିଆଡ଼ୁ ମନ୍ଦିର ଭିତରୁ ଗାଈଟିଏ ଫେରୁଛି। ଆମେ ମନ୍ଦିର ଭିତରକୁ ଯାଇନୁ, ସିଏ ମନ୍ଦିର ଭିତରୁ ଫେରିଲାଣି। ଆମ ପଛରେ ବି ଆହୁରି ଲୋକମାନେ ଅଛନ୍ତି। ଆମେ ପଳେଇ ଆସିଲୁଣି, ଆମ ପଛରେ ଆହୁରି ଲୋକମାନେ ଅଛନ୍ତି। ବର୍ତ୍ତମାନ ଆମେ ମନ୍ଦିର ଭିତରେ ଅଛୁ, ଆଉ ଏବେ ଠାକୁରଙ୍କର ଦ୍ୱିପହର ଧୂପ ଚାଲିଛି ଭିତରେ। ତାଙ୍କର ପୂଜା ପାଠ ସରିଲେ ଆମେ ଆକୁ ଆକୁ ମାଡ଼ିଯିବୁ। ଟାଇମ ବର୍ତ୍ତମାନ 3ଟା 4 ହେଲା। 3ଟା 4ରେ ବର୍ତ୍ତମାନ ଆମେ ଯାଉଛୁ। ସେତେବେଳୁ ଛିଡା ହେଇଛୁ ମନ୍ଦିର ଭିତରୁ। ଇଏ ଦେଖ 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 ଏଇଠି ସେ ବସିଛି, କେତେବେଳେ ନେଇଯିବ। କେତେ ଲୋକ ରେ, ପ୍ରବଳ ଲୋକ। ନା କହିଲେ ଯୁଆଡେ ଦେଖିବ ଖାଲି ମାଙ୍କଡ, ଖାଲି ମାଙ୍କଡ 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 ମାଙ୍କଡ। ଯୁଆଡେ ଦେଖିବ ସିଆଡେ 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 ଏଠି ଗାଈ। ଆରେ ଗୋଟେ ପୁରା ଗାଈକୁ ବାହାର କରାହେଇଥିଲା। ଗାଈ ଚରୁଛନ୍ତି, ଗୋଟେ ବାବାଙ୍କ ଭୋଗ ଦିଆହଉଛି। 150 ଖାଇଥିଲା, ଏଇଟା ବିକୁଥିଲା। ସେ ଏଇଠୁ ଏତିକି ପାହାଚ ଆସୁ ଆସୁ ଗୋଡ କାଟୁଛି। ମୋର ଏଇଠୁ ଏତିକି ଆସିବ, ଆଉ ସେପଟେ ପାହାଚ ଚଢିକି ଆସିଲେ କେମିତି ହେଇଥାନ୍ତା ଭାବେ। ପଡିଆ ହେଇଗଲା। ନାଇଁ ନାଇଁ, ଆଉ ଭୋଗ ଖାଇକି ଯିବୁ ଏଇଠି। କୁଆଡେ ଉପରକୁ ଗଲେ ସୀତା ଏନ୍ତୁଳି ଶାଳ ପରା, ସେ ଉପରକୁ ସିଆଡେ ପୁରା ସିଧା। ଆମେ ଯାଉଛୁ ଏବେ ପାହାଡ ଉପରକୁ, ସେଠି ଟିକେ ବୁଲାବୁଲି କରିକି ପୁଣି ଫେରିବୁ। ଦର୍ଶନ ସରିଲାଣି ଆମର। ଆମେ ବର୍ତ୍ତମାନ ପୂଜା ଠାକୁର ଦର୍ଶନ ସାରିକି ଆସିଛୁ ପୁରା ଉପରକୁ, ପାହାଡ ଉପରକୁ ପୁରା ପଳେଇ ଆସିଛୁ। ଦେଖିପାରୁଥିବେ ତ ମନ୍ଦିର ଟାକୁ ଲୁଚି ଯାଉଛି ଗଛରେ, ଦେଖା ଯାଉଛି। ବହୁତ ଲୋକ ହେଇଛନ୍ତି, ମାନେ ଆଜି ହଁ ଆହୁରି ଲାଇନ ବି ଲାଗିଛନ୍ତି। ଆଜି କେତେ ଦିନ ହେଲା, 4 ଦିନ ନୂଆ ବର୍ଷ। ଆଜି 4 ତାରିଖ, ହଁ ଆଜି 4 ତାରିଖରେ ଏତିକି ଲୋକ। ଆଉ ନୂଆ ବର୍ଷରେ କେତେ ଲୋକ ଭାବୁଥାନ୍ତି। ମୋତେ ଗୋଟେ ଜିନିଷ ଦେଖିନା ଖୁସି ଲାଗିଲା ବହୁତ, ଏଇ ମନ୍ଦିର ଆଉ ପାହାଡ଼ର ଯେଉଁ କମ୍ବିନେସନ୍ଟା, ଏହା ଦେଖିଲା ମୋତେ ବହୁତ ଖୁସି ଲାଗିଲା, ବହୁତ ବଢ଼ିଆ ବି ଲାଗିଲା ମୋତେ। ଟାଇମ୍ ବର୍ତ୍ତମାନ 4ଟା ହେଇଗଲାଣି, ଲୋକ ଆଉ କେଉଁଠି ବି ନାହାନ୍ତି। ସେତେବେଳେ ଯେତିକି ଲୋକ ଥିଲେ, ମାନେ ବହୁତ ଭିଡ଼ ଥିଲେ, ଏବେ ଆଉ ଲୋକ ହିଁ ନାହାନ୍ତି।
ପୁରା ଜନଶୂନ୍ୟ। ସେ ପଛପଟଟା ହଉଛି ସୀତାଙ୍କର ଏନ୍ତୁଡ଼ିଶାଳ। ସିଆଡ଼େ ଯାଉଛନ୍ତି ଲୋକ ପୁଣି ଆସୁଛନ୍ତି ଯେ ବୁଝୁ ବୁଝୁ କ'ଣ ସୀତାଙ୍କର ଏନ୍ତୁଡ଼ିଶାଳ ସିଆଡ଼େ। ହଁ ଭାଇରେ ତମେ ଯୁଆଡ଼େ ଦେଖିବ ଖାଲି ମାଙ୍କଡ଼ ଉପରେ ମାଙ୍କଡ଼, ଖାଲି ପାତି ମାଙ୍କଡ଼ ଏମାନଙ୍କରେ। ଆଉ ସେମାନେ ତାଙ୍କର ଗୋଟେ ଅଲଗା ଦୁନିଆରେ। ମାନେ ମନ୍ଦିର ରହିଲାଣି କୋଉଠି, ଗାଡ଼ି ଦେଖନ୍ତୁ ଲାଇନ୍ ଲାଗିଛି କେତେ ବାଟ।